ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ କାଳିଝରଣ ଓ ବାଙ୍କେ ପଞ୍ଚାୟତ ଫଟାଟଙ୍ଗର ଗ୍ରାମରେ ଓଟିଇଏଲ୍ପି ପ୍ଲସ୍ ଯୋଜନାରେ ଓଟିଇଏଲ୍ପି ପ୍ଲସ୍ କୁଚିଣ୍ଡା ତରଫରୁ କାଳିଝରଣ ଗ୍ରାମ୍ୟ ଉନ୍ନୟନ ସଂଘ ସହଭାଗିତାରେ 24 ଜଣ ମହିଳା ଚାଷୀ ଓ ଫଟାଟଙ୍ଗର ଗ୍ରାମ୍ୟ ଉନ୍ନୟନ ସଂଘ ସହଭାଗିତାରେ 21 ଜଣ ମହିଳା ଚାଷୀଙ୍କୁ 2022-23 ଆର୍ଥିକ ବର୍ଷରେ ମୋ ବାଡ଼ି ଫଳ ବଗିଚା ନିମନ୍ତେ ମାଗଣା ସହାୟତା ଯୋଗାଇ ଦିଆଯାଇଛି। ଏଥିରେ ମହିଳା ଚାଷୀମାନଙ୍କରୁ ଜଣପ୍ରତି 2 ଆମ୍ବଚାରା 2 ନଡ଼ିଆଗଛ 2 ପିଜୁଳିଚାରା 2 ଲେମ୍ବୁଚାରା 2 ସପେଟାଚାରା 6 କଦଳୀଚାରା 4 ଅମୃତଭଣ୍ଡା ଚାରା ସହ ଗୋଟିଏ ଲେଖାଏଁ ମିଶ୍ରିତ ପନିପରିବା ମଞ୍ଜି ପ୍ୟାକେଟ୍ ଯୋଗାଇ ଦିଆଯାଇଛି। ଗଛର ସୁରକ୍ଷା ନିମନ୍ତେ ବଗିଚାର ଚତୁଃପାର୍ଶ୍ୱରେ ତାରବାଡ଼ ମଧ୍ୟ ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଛି। ନମସ୍କାର, ମୋ ନାଁ ଫିଲିସିଆ ଏକା, ଗ୍ରାମ କାଲିଝରନ, କୁନ୍ତ୍ରା ପଞ୍ଚାୟତ, ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ମୁଁ ଓଟିଏଲ୍ପି ପ୍ଲସ୍ କୁଚିଣ୍ଡା ଆର୍ଟିଡିଏଫ୍ ତରଫରୁ କିଚେନ୍ ଗାର୍ଡ଼େନ୍ କରିଛେଁ। ସେନେକା ଆମ ଗଛ 2ଟା, କଦଲ ଗଛ 4ଟା, ଲେମ୍ବ ଗଛ 4ଟା, ସର୍ପେଟା 2ଟା, ଆଉ ନଡ଼ିଆ ଗଛ 2ଟା, ଅମୃତଭଣ୍ଡା 4ଟା ଦେଇଛନ୍। ସେଟା ଯୋଗେଇଛୁଁ ଆମର ବାରିନେ, ତାର୍ ସାଙ୍ଗେ ଆଦେ ଫେର୍ ଇଏ ଭେଣ୍ଡି ଆଉ ଅମୃତଭଣ୍ଡା ଆଉ ବାଇଗନ୍, ମୂଳା, ଲଙ୍କା ଦେଇଛନ୍। ସେଟା ବି ମଝି ମଝିନେ ସେଟାକୁ ବି ଯୋଗେଇଛୁଁ। ହେଲା ହେଲେ ଆମେ ଆମର କିଚେନ୍ ଗାର୍ଡ଼େନ୍ରୁ ପନିପରିବା ଆମେ ଖାଇମୁ, ବଜାରରୁ ଘିନିକରି ନେଇ ଖାଉ। ସେଥିପାଇଁ ଓଟିଏଲ୍ପି ପ୍ଲସ୍ କୁଚିଣ୍ଡା ଆର୍ଟିଡିଓଙ୍କୁ ଧନ୍ୟବାଦ ଜଣାଉଛୁ। ଚାଷୀ ନିଜର ସୁଷମ ଖାଦ୍ୟ ନିମନ୍ତେ ବିଭିନ୍ନ ପ୍ରକାରର ପନିପରିବା ପାଇପାରିବେ। ଖାଇବା ନିମନ୍ତେ ବଜାରରୁ ପନିପରିବା କିଣା ପଡ଼ିବ ନାହିଁ। ସତେଜ ପରିବା ପାଇବା ସହ କିଛି ଅର୍ଥ ମଧ୍ୟ ସେ ସଞ୍ଚୟ କରିପାରିବେ।